ଜୀବନରେ ହାରିଯାଇଛ, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଜୀବନରେ ହାରିଯାଇଛ, ହାରିବା ପୂର୍ବରୁ ଏହି କଥାଟିକୁ ନିଶ୍ଚିନ୍ତ ଭାବରେ ମନ ଧ୍ୟାନ ଦେଇକିରି ଭଲ ଭାବରେ ଶୁଣିବେ। ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟିଏ ନିଶ୍ଚିନ୍ତ ଭାବରେ କରିଦେବେ। ତୁମେ ଆଜି ଦୁଃଖରେ ଅଛ। ତୁମମାନଙ୍କର ଦୁଃଖରେ ରହିବାର କାରଣଟି କ'ଣ? କ'ଣ ଆପଣମାନେ ଜାଣିଛନ୍ତି? ତୁମେ ଭାବୁଛ କି ଜୀବନ ତୁମ ସହିତ ଅନ୍ୟାୟ କରୁଛି? ଯଦି ଏହା ସତ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସାଙ୍ଗମାନେ, ଜୀବନରେ ଦୁଃଖ କାହିଁକି ଆସେ? ଜୀବନରେ ଦୁଃଖ ଆସେ କାରଣ ଭଗବାନ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ତୁମକୁ ଗଢ଼ିବା ପାଇଁ ଦୁଃଖ ଦେଇଥାନ୍ତି। ଯେ ଲୋକ କେବେ ଦୁଃଖ ଦେଖେନି, ସେ କେବେ ଶକ୍ତିଶାଳୀ ହୋଇପାରେନି। ସାଙ୍ଗମାନେ, ଯିଏ ତା ଜୀବନରେ କେବେ ଦୁଃଖ ଦେଖିନି, ଦୁଃଖ କ'ଣ ସେ କେବେ ଜାଣିନି। ଗୋଟିଏ ମଣିଷ ଦୁଃଖରେ ରହିଲେ କେତେ କଷ୍ଟ ହୁଏ, ସେ କଥା ମଧ୍ୟ ସେ ଜାଣିନି। ତ ସେଥିପାଇଁ ଭଗବାନ ସେଇ ଲୋକକୁ ଦୁଃଖ ଦେଇଥାଏ କି ସେ ଜାଣିବା ଦରକାର କି ଦୁଃଖଟା ମଣିଷକୁ କ'ଣ କରିପାରେ, ମଣିଷକୁ ଦୁଃଖ କେତେ ତଳକୁ ଖସେଇ ପାରେ, ମଣିଷକୁ ଦୁଃଖ କେମିତି ବର୍ବାଦ କରିପାରେ। ସେଥିପାଇଁ ଭଗବାନ ଗୋଟିଏ ମଣିଷକୁ ଦୁଃଖ ଦେଇଥାନ୍ତି। ହେଲେ ମଣିଷ କ'ଣ କରିଥାଏ ନା ଭାଙ୍ଗି ପଡ଼ିଥାଏ। ତା ଦୁଃଖକୁ ସେ ସହି ନପାରି ନିଜ ଜୀବନକୁ ସେ ହାରି ଦେଇଥାଏ। ଇଏ ହେଉଛି ମଣିଷର ବହୁତ ବଡ଼ ପାପ। ମଣିଷ ଏମିତି ପାପ କରିଥାଏ, ନିଜ ଦୁଃଖକୁ ସେ ନ ସହିପାରି ସେଥିପାଇଁ ତା ଜୀବନଟାକୁ ସେ ଶେଷ କରିଦେଇଥାଏ। ସଫଳ ଲୋକର ଗୁପ୍ତ ରହସ୍ୟ କ'ଣ? ସତରେ କ'ଣ ଯେଉଁମାନେ ସଫଳତା ହାସଲ କରିଥାନ୍ତି, ସେମାନଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ଥାଏ ଖାଲି, ଆଉ କିଛି ନଥାଏ ସେମାନଙ୍କ ପାଖରେ? ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ କ'ଣ ଏତେ ସାହାଯ୍ୟ କରେ? ସଫଳ ଲୋକଙ୍କ ପାଖରେ କୌଣସି ମନ୍ତ୍ର ନଥାଏ। ସେମାନଙ୍କ ପାଖରେ ଥାଏ ଧୈର୍ଯ୍ୟ, ପରିଶ୍ରମ, ଅତୁଟ ବିଶ୍ୱାସ। ସେମାନେ ହାରିବାକୁ ଡରନ୍ତି ନାହିଁ, ସେମାନେ ଚେଷ୍ଟା ଛାଡ଼ିବାକୁ ଡରନ୍ତି। ସାଙ୍ଗମାନେ, ଆପଣମାନେ ସବୁ ସମୟରେ ନିଜର ଧୈର୍ଯ୍ୟକୁ ହରେଇଥାନ୍ତି, ନିଜର ପରିଶ୍ରମକୁ ବୃଥା ନେଇଥାନ୍ତି, ଅତୁଟ ବିଶ୍ୱାସ ତୁମ ପାଖରେ ନଥାଏ। ସେଥିପାଇଁ ତୁମେ ସଫଳତା ହାସଲ କରିପାର ନାହିଁ। ତ ସେଥିପାଇଁ ଜୀବନରେ ସବୁବେଳ ପାଇଁ ଗୋଟିଏ କଥା ମୁଣ୍ଡରେ ରଖିଥିବି, ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତିନୋଟି ଜିନିଷ ତୁମ ପାଖରେ ନିଶ୍ଚିନ୍ତ ରହିବା ଆବଶ୍ୟକ। ପ୍ରଥମଟି ହେଉଛି ଧୈର୍ଯ୍ୟ। ଯଦି ତୁମ ପାଖରେ କୌଣସି ଜିନିଷ ପାଇଁ ଧୈର୍ଯ୍ୟ ନାହିଁ, କୌଣସି କର୍ମ ପାଇଁ ଧୈର୍ଯ୍ୟ ନାହିଁ, ତାହେଲେ ଜୀବନରେ କେବେ ବି ହେଲେ ଆଗକୁ ବଢ଼ିବା କଥା ଚିନ୍ତା କରନ୍ତୁ ନାହିଁ। କାରଣ ଜୀବନରେ କେବେ ବି ହେଲେ ଆଗକୁ ବଢ଼ିପାରିବେ ନାହିଁ। ଦ୍ୱିତୀୟରେ ହେଉଛି ପରିଶ୍ରମ। ଯେଉଁ ଲୋକ ପରିଶ୍ରମ କରି ଶିଖିନି, ଯେଉଁ ଲୋକ କଷ୍ଟ କରି ଶିଖିନି, ତା ଜୀବନରେ ସେ କେବେ ବି ହେଲେ ଆଗକୁ ବଢ଼ିପାରିବ ନାହିଁ। ତୃତୀୟରେ ହେଉଛି ଅତୁଟ ବିଶ୍ୱାସ। ଯଦି ଗୋଟିଏ ମଣିଷର ନିଜ ଉପରେ ବିଶ୍ୱାସ ନାହିଁ, ନିଜ କର୍ମ ଉପରେ ବିଶ୍ୱାସ ନାହିଁ, ତାହେଲେ ସେ ଲୋକ ତା ଜୀବନରେ କେବେ ବି ହେଲେ ଆଗକୁ ବଢ଼ିପାରିବ ନାହିଁ। ତା ଜୀବନରେ କେବେ ବି ହେଲେ ସେ ସଫଳତା ହାସଲ କରିପାରିବ ନାହିଁ। ତ ସେଥିପାଇଁ ଏହି ତିନୋଟି ଜିନିଷ ଗୋଟିଏ ମଣିଷ ପାଖରେ ରହିବା ନିହାତି ଆବଶ୍ୟକ। ସାଙ୍ଗମାନେ, ନିଜ ମନକୁ କିପରି ଶକ୍ତିଶାଳୀ କରିବେ? ପ୍ରତିଦିନ ସକାଳେ ନିଜକୁ କୁହନ୍ତୁ, ମୁଁ ପାରିବି, ମୋ ଦ୍ୱାରା ସବୁ ଜିନିଷ ସମ୍ଭବ ହୋଇପାରିବ। ଯେତେବେଳେ ସମସ୍ତେ ତୁମ ଉପରେ ସନ୍ଦେହ କରନ୍ତି, ସେତେବେଳେ ତୁମେ ତୁମ ନିଜ ଉପରେ ବିଶ୍ୱାସ କର। ନହେଲେ ଲୋକମାନେ କେବେ ବି ହେଲେ ତୁମ କର୍ମକୁ ଦେଖିବେ ନାହିଁ। ଲୋକମାନେ କେବେ ବି ହେଲେ ତୁମ କଷ୍ଟକୁ ଦେଖିବେ ନାହିଁ। ଲୋକମାନେ କେବେ ବି ହେଲେ ତୁମ ମନ କଥା ବୁଝିବେ ନାହିଁ। ଲୋକମାନେ କେବଳ ତୁମ ସଫଳତାକୁ ଅପେକ୍ଷା କରିଛନ୍ତି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି ତୁମେମାନେ କ'ଣ କରିପାରିବ। ଆଉ ସେଥିପାଇଁ ଲୋକମାନେ ତୁମକୁ ତଳକୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ତୁମେମାନେ କିଛି ବି କର୍ମ ନ କରିପାର। ଗୋଟିଏ କଥା ସଦା ସର୍ବଦା ମନରେ ରଖ, ତୁମ ଚିନ୍ତା। ତୁମ ଭବିଷ୍ୟତ ତିଆରି କରେ। ତୁମେ ଯାହା ଚିନ୍ତା କରୁଛ, ତୁମ ମନରେ ଯାହା ଅଛି, ତୁମେ ଯାହା ବି ଭାବୁଛ, ଗୋଟେ ସମୟରେ ସେ ହିଁ ତୁମର ଭବିଷ୍ୟତକୁ ବଦଳାଇବ, ତୁମର ଭବିଷ୍ୟତକୁ ପରିବର୍ତ୍ତନ କରେଇବ, ତୁମର ଭବିଷ୍ୟତ ସୁନ୍ଦର କରେଇବ। ସେଥିପାଇଁ ଲୋକଙ୍କ କଥାକୁ ଶୁଣନ୍ତୁ ନାହିଁ, କାରଣ ଏଠି ଲୋକମାନେ ଖାଲି କହିବା ଶିଖିଛନ୍ତି, କରିବା କେହି ବି ଶିଖିନାହାନ୍ତି। ଗୋଟିଏ କଥା ଜାଣି ରଖ, ଯେଉଁ ଲୋକ ଦେଇଥାଏ ସେ କେବେ କହିନଥାଏ, ଆଉ ଯେଉଁ ଲୋକ କହିଥାଏ ତା ଜୀବନରେ ସେ କାହାକୁ କେବେ କିଛି ଦେଇନଥାଏ। ତ ସେଥିପାଇଁ ସତର୍କ ହୋଇଯାଅ, ସାବଧାନ ହୋଇଯାଅ। ଏମିତି ମଣିଷଙ୍କ ଠାରୁ ଯେତେ ଦୂରରେ ରହିବ, ସେତେ ତୁମ ପାଇଁ ଭଲ ହେବ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଗଳ୍ପଟିଏ, ଜୀବନ ଗଳ୍ପ ଉଦାହରଣ। ଗୋଟିଏ ଗରିବ ଛୋଟ ପିଲାଟିଏ, ଯିଏ ଦିନକୁ 2 ଓଳି ଖାଇବା ପାଇଁ ପାଉନଥିଲା, ଯାହା ପାଖରେ ପିନ୍ଧିବା ପାଇଁ ଜୋତା ଚପଲ ନଥିଲା, ସେ ଆଜି ସଫଳତା ହାସଲ କରିଛି। କ'ଣ ପାଇଁ ଜାଣିଛନ୍ତି? କାରଣ ସେ ଜୀବନରେ କେବେ ହାରିଲା ନାହିଁ। ତା ମନରେ ଗୋଟିଏ କଥା ରହିଲା, କିଛି ବି ହୋଇଯାଉ, କିଛି ବି ଦୁନିଆ ଏପଟ ସେପଟ ହୋଇଯାଉ, ହେଲେ କେବେ ବି ହେଲେ ମୁଁ ପଛଘୁଞ୍ଚା ଦେବି ନାହିଁ। ଭଲେ ଏ ଦୁନିଆ ମୋତେ ଯେତେ ଖରାପ କହୁ, ଏ ଦୁନିଆ ମୋତେ ଯେତେ ନୀଚ ଦେଖାଉ, କିନ୍ତୁ ମୁଁ କେବେ ବି ହେଲେ ପଛଘୁଞ୍ଚା ଦେବି ନାହିଁ। ସେଥିପାଇଁ ସେ ଆଗକୁ ବଢ଼ି ଚାଲିଲା। ସେଥିପାଇଁ ସେ ଆଜି ସଫଳତା ହାସଲ କରିଲା। ସେଥିପାଇଁ ସେ ଆଜି ଗୋଟିଏ ଧନୀ ମଣିଷ ହୋଇକରି ଦେଖେଇଲା, କାରଣ ସେ ଲୋକମାନଙ୍କ କଥାକୁ ଶୁଣି ଭାଙ୍ଗି ପଡ଼ିଲା ନାହିଁ। ଆମେମାନେ ଯେମିତି ଭାଙ୍ଗି ପଡ଼ୁଛେ, ସେ କେବେ ବି ହେଲେ ଲୋକମାନଙ୍କ କଥାକୁ ଶୁଣି ଡରିଗଲା ନାହିଁ। ଆମ ପାଖରେ ସେହି ଜିଦ୍ଦି ରହିବା ଦରକାର କି ଆମକୁ କିଛି କରିବାର ଅଛି। ଯେପର୍ଯ୍ୟନ୍ତ ଆମ ଜିଦ୍ଦିରେ ଆମେ ଅଟଳ ନାହୁଁ, ଆମ ରାଗରେ ଆମେ ଅଟଳ ନାହୁଁ, ସେ ପର୍ଯ୍ୟନ୍ତ ଆମ ଜୀବନରେ ଆମେ କିଛି ବି କରିପାରିବା ନାହିଁ। ସେଥିପାଇଁ ଗୋଟିଏ ଧନୀ ଲୋକ ହେଉ କି ଗୋଟିଏ ଗରିବ ଲୋକ ହେଉ, ସମସ୍ତଙ୍କ ପାଖରୁ ଆମକୁ କିଛି ଶିଖିବା ପାଇଁ ମିଳିଥାଏ। ତ ସେଥିପାଇଁ ଯେମିତିକି ମୋର ଯଦି ଏ ଭିଡ଼ିଓରୁ ତୁମମାନଙ୍କୁ କିଛି ଶିଖିବା ପାଇଁ ମିଳିଲା, ସେହିଭଳି ଆମେ ସମସ୍ତଙ୍କ ପାଖରୁ କିଛି ଶିଖିବାର ଅଛି। ଆମେ ଶିଖିଲେ ହିଁ ଆଗକୁ ବଢ଼ିବା। ଯଦି ଆମେ କିଛି ବି ନ ଶିଖିପାରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ସେଥିପାଇଁ ଆମକୁ ସମସ୍ତଙ୍କ ପାଖରୁ କିଛି ଶିଖିବାର ଅଛି, ଶିଖିକିରି ଜ୍ଞାନ ଅର୍ଜନ କରିବାର ଅଛି। ତ ସାଙ୍ଗମାନେ, ଯଦି ତୁମେ ଆଜି ଏଇ ଭିଡ଼ିଓରୁ କିଛି ବି କଥା ଶିଖିଥିବ, ତାହେଲେ ନିଜ ସାଙ୍ଗସାଥିଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ସେୟାରଟିଏ କରିଦେବ। ସେମାନଙ୍କ ଲାଇଫକୁ ମଧ୍ୟ ପରିବର୍ତ୍ତନ କରେଇଦେବ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବ, ଲାଇକ୍ଟିଏ ନିଶ୍ଚିନ୍ତ ଭାବରେ କରିବ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ।